ନମସ୍କାର ଫ୍ରେଣ୍ଡସ୍, ମୁଁ ସିତିନି। ଆଜି ଆମେ ଜାଣିବା ଭଏଜର 1 ବିଷୟରେ। ଆପଣମାନେ ଲାଇକ୍ ବଟନକୁ ଦବାଉଥାନ୍ତୁ ଆଉ ମୋ କଥା ଶୁଣି ରଖନ୍ତୁ। ଆଜିକି ପ୍ରାୟ 50 ବର୍ଷ ତଳେ ନାସା 5 ସେପ୍ଟେମ୍ବର 1977ରେ ଭଏଜର 1କୁ ଲଞ୍ଚ କରିଥିଲା, ଯେଉଁଥିରେ ମଣିଷର ବାସ ଓ ଚାଲିଚଳନ, ରହିବା ଶୈଳୀ ଆଦିକୁ ସ୍ପେସ୍କୁ ପଠାଇଥିଲା, ଆଉ ଗୋଟେ ଦୁନିଆ ଖୋଜିବା ପାଇଁ ଆଉ ସେଠାକାର ଲୋକଙ୍କ ସାଙ୍ଗରେ କମ୍ୟୁନିକେସନ୍ କରିବା ପାଇଁ। କିନ୍ତୁ ଭଏଜର 1 ଏବେ ସିଗ୍ନାଲରେ ରାଣ୍ଡମ୍ ବାଇନାରୀ କୋଡ୍ ପଠାଉଛି, ଯାହାକି ବୈଜ୍ଞାନିକମାନଙ୍କୁ ବୁଝିବା କଷ୍ଟକର ହୋଇଗଲାଣି। ଏହି ଭଏଜର 1 ସୋଲାର ସିଷ୍ଟମର ବାହାର ବାଉଣ୍ଡ୍ରି ବି ଡେଇଁ ସାରିଲାଣି। ତା ସାଙ୍ଗରେ କମ୍ୟୁନିକେସନ୍ କରିବା ପାଇଁ 22 ଘଣ୍ଟାରୁ ଅଧିକ ସମୟ ଲାଗିଥିଲେ ବି ଏହାପରେ ବୈଜ୍ଞାନିକମାନେ ବିନା କୌଣସି ସ୍ପେସ୍ ଇକ୍ୱିପମେଣ୍ଟ ସାହାଯ୍ୟରେ ଏହାକୁ ଠିକ୍ କରିବା ପାଇଁ ଚେଷ୍ଟା ଚଲାଇଛନ୍ତି। ଏହା ଆଗରୁ ମଧ୍ୟ ଦେଖିବାକୁ ମିଳିଥିଲା। ବୈଜ୍ଞାନିକମାନେ 6 ମାସ ସମୟ ଲାଗିଥିଲା ଏହାକୁ ଫିକ୍ସ କରିବା ପାଇଁ। ଭଏଜର 1 ଆଜିକି ପ୍ରାୟ 50 ବର୍ଷ ହୋଇଗଲେ ବି ଏହାର ସୋଲାର ସିଷ୍ଟମର କୌଣସି ପ୍ରକାର ଏନର୍ଜି ପହଞ୍ଚି ନଥାଏ। ତଥାପି ଭଏଜର 1 ଏବେ ବି ଆକ୍ଟିଭ ଅଛି। ଏବେ ଦେଖିବାକୁ ବାକି ଅଛି ଯେ ବୈଜ୍ଞାନିକମାନେ ଏହାକୁ ଠିକ୍ କରିପାରୁଛନ୍ତି ନାହିଁ। ଯଦି ଏହିଭଳି ଇନଫର୍ମେସନ୍